ସାଙ୍ଗମାନେ ବର୍ତ୍ତମାନ ଭୋଜି ଖିଆ ଚାଲିଲା, ଆଉ ଜେଜଙ୍କ ଶ୍ରାଦ୍ଧ ଆଜି ଅଛି ତ ଆଜ୍ଞା ଭାତ ଖାଇଲଣି? କ୍ଷୀରି ନାଇଁ, କ୍ଷୀରି ଖାଇବନି, ଯାଉ ତ ସାଙ୍ଗମାନେ ଲକି ଗରମ ଜୋର ହେଉଛି, ଆଉ ଯେଉଁ ଖାଉଛନ୍ତି କ୍ଷୀରି ମାନେ ଆମର ଗୋଟେ କହୁଛନ୍ତି ଶୁଦ୍ଧ ଓଡ଼ିଆରେ କ'ଣ ପସନ୍ଦ କାହାକୁ ଭଲ, କ'ଣ ଭାଉଜଙ୍କୁ କ'ଣ ଭଲ, ଭାଉଜଙ୍କୁ କ'ଣ ଭଲ, ଯାଉ ଆଉ କ'ଣ ଆରେ ସିଟ୍ ଉଲୁଛି ଗିରିଗିରି ଲକି ସାଙ୍ଗମାନେ ଖାଉଛି ସାଦା ଭାତ, ଆଉ ଭାଉଜ ଭାବୁଛନ୍ତି ଯାଉ କ୍ଷୀରି ଯାହା ଆପଣ କହିପାରିବେ ଶୁଦ୍ଧ ଓଡ଼ିଆରେ, ଆଉ ଆଉ ଏଇଟା କ'ଣ ଅଛି ଡାଲ ମାନେ କ'ଣ ତରକାରୀ ସବୁ ମିଶିଛି, ଆଉ ପନିପରିବା ପଡ଼ିଛି ଡାଲ ଇଏ ବୁଟ ଡାଲି ଏ ରିସି ଏହା ଖାଇବା, ଆସ ଆସ ମମି ଖାଉଛନ୍ତି ଆମେ ଖାଇଦେବ ନାଇଁ ସକାଳେ ସକାଳେ ବାଡ଼ା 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 ବୋଲେ ବାଡ଼ା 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 ବାଡ଼ାଉନୁ ବାଡ଼ା ବୋଲେ ଏ ଦୌଡ଼ିଛି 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 ଏ ବାଡ଼ା ବାଡ଼ା ରିସି ବାଡ଼ା ବୋଉ ବି ଡୁଜି ଖାଉଛି ତୋର ଜାଗା ବନ୍ଦ କ'ଣ ଗୋଟେ ଟେନସନ୍ ପଶିଯାଇଛି ମୁଣ୍ଡରେ ହାତ ଦେଇକି ଖାଉଛି ଭାଇ, ମୋର ଗୋଟେ ପୁଅ ହେଲା ଗୋଟେ ଝିଅଟା କେମିତି ହବ ନା ଟେନସନ୍ ବାହାରି ଯିବାରେ ଆଉ ନାଇଁ କ୍ଷୀରି କିଏ ଖାଇବ ସାଙ୍ଗମାନେ ଦୌଡ଼ିକି ଆସ ଭାଉଜ ଆଉ ଗୋଟେ ପ୍ଲେଟ୍ ଏକ୍ସଟ୍ରା ବାହାରିଛନ୍ତି କାହା ପାଇଁ କେଜାଣି ଆରେ ତ ଲଙ୍କା ଲୁଣ ନିଆ ଦରକାର ଆଉ ଭାଉଜ ଆମର ଗୋଟେ ପ୍ଲେଟ୍ ନ ସରୁଣୁ ଆଉ ଦୁଇଟା ପ୍ଲେଟ୍ ଥୋଇ ସାରିଲେଣି ତ ଟୋଟାଲ୍ ପାଞ୍ଚ ପ୍ଲେଟ୍ ଖାଇ ଆଜି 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 ଏ ଆଜି କ'ଣ ଆଜି କ'ଣ ଆଉ ଗୋଟେ ଜିନିଷ ହଁ ଫାଦର୍ସ ଡେ ଆଜି ତ ନାଇଁ ଫାଦର୍ସ ଡେ କୋଉଠି ଅଛି ଫାଦର୍ସ ତ ସାଧ ଯେଉଁ ଆଜି ହେଲା ଫାଦର୍ସ ଡେ ପାଇଁ କ'ଣ ସ୍ପେଶାଲ ଆଜି ଭାଉଜ ବିରିୟାନୀ ପାର୍ଟି ଦେବେ କହିଛନ୍ତି ବୁଟୁନ ଦେଇକି ଛଅଟା ପଡିବ କାଲି ନଥିଲା କାଲି କୁଆଡ଼େ ନଥିଲା ଆମେ ନିଜେ ବୁଲୁଛୁ ଆଜି ସନ୍ଧ୍ୟା ମୁଁ ତ ପଳେଇଥିବି ଡ୍ୟୁଟି ବିରିୟାନୀ ପାଟି ଦେବ ତମେ କହିଛ ଏ ଖୁଡ଼ି ଦେଖ କ'ଣ କଲାଣି କୁଆଡ଼େ କ'ଣ କଲା ବିରିଲାଣି କ'ଣ ଆଣିଲାଣି ଗୋଟେ ପିଆଜ ଫିଆଜ କ'ଣ ଆଣୁଛି ତମେ କ'ଣ ଦେବ ଆଜି ବିରିୟାନୀ ପାଟି ଦେବ ଟି ବିରିୟାନୀ ମାନେ କ'ଣ ଆଜି ଚିକେନ୍ ବିରିୟାନୀ ନା ସାଧା ବିରିୟାନୀ ଚିକେନ୍ ବିରିୟାନୀ ଆଜି ଦେବେ ଭାଉଜ ଦେବେ ପାଟି ଆଉ ଖାଲି ତ ଆଇଁଷ ଖାଇବେନି ବୋଲି ବାବା ବୋଉ ଖାଲି ଖାଇବେନି ଆଇଁଷ ଆଉ କିନ୍ତୁ ଆମେ ସମସ୍ତେ ଖାଇବୁ ଲକି ତ ଖାଇବେ ସିଏ ସହଜରେ ଖାଏନି ପିଲାଦିନୁ ସିଏ ପିଲାଦିନ ଆକ୍ଚୁଆଲି ତା ଷ୍ଟୋରି ହେଲା ସପ୍ତମ ପଢ଼ିଲା ବେଳେ ସିଏ ଆକ୍ଚୁଆଲି ଚିକେନ୍ ତରକାରୀ ଗୋଟେ ହେଲା ବେଳେ ଚିକେନ୍ ତରକାରୀ ହେଉଥିଲା ଗୋଟେ ବେଙ୍ଗଟେ ତା ଭିତରେ ପଡ଼ିଗଲା ସେ ବେଙ୍ଗ ଯେଉଁ ଫ୍ରାଏ ହେଇଗଲା ସେ ବେଙ୍ଗଟାକୁ ଖାଇଦେଇଛି ସେ ବେଙ୍ଗଟା ଯେଉଁ ଖାଇଦେଲା ସେଇଟା ହେଲା ତାର ବାତି ବାନ୍ତି ହେଲା ଡକ୍ଟର ମାନେ କହିଲେ ବେଙ୍ଗ ଖାଇଦେଇଛି ତ ସେ ବେଙ୍ଗ ବେଙ୍ଗ ଯୋଗୁଁ ବେଙ୍ଗ ଖିଆ ଯୋଗୁଁ ସେ ଟୋଟାଲ ଏବେ ସବୁ ଟୋଟାଲ ଚିକେନ୍ ଫିକେନ୍ ସବୁ ଛାଡ଼ିଦେଇଛି ମାଛ କେମିତି ବେଳେବେଳେ ଖାଇଦେଉଛି ଆଉ ଏମିତି ଆଉ ବେଙ୍ଗ ଯୋଗୁଁ ଖାଇଲେ ଆପଣଙ୍କୁ କେମିତି ଲାଗିଲା କୁହ କି ଲାଗିଲା ମାନେ କମେଣ୍ଟ କମେଣ୍ଟ ବସି ମତେ ଲୋକ ଶୋଧିବେ କହିବେ ତୁମ ଭାଇ ତମେ ଖାଲି ଖାଇଲା ହେଲା ଖାଲି ପଚରା କଥା ଖାଲି କହୁଛ ଜଣେ କଥା ତମର ଆଇସିନା କଥା ଭାଇ ତମର ସବୁ ଖାଇଲା ବେଳେ ଏଇ କଥା ଯୋଉ କ'ଣ ଝାଡ଼ା ମାଡ଼ା କଥା କହୁଛ ଦିଶି ମାନେ ଭାଉଜ ଆମ ଶୀତ ଦିନେ ଗାଧାନ୍ତି ନିଜେ ନିଜେ ମନା ନିଜେ ନିଜେ କହିଲେ ନିଜ ପାଟିରେ ମଙ୍ଗିଲେ ସିଏ ଆଉ ଘୋଡ଼ି କ'ଣ ଅଳ୍ପ ନେଇକି ଆସି ଆଜି ଆସିଛନ୍ତି ଆରେ ମୁଣ୍ଡରେ ହାତ ଦେଇ ଖାଆନ୍ତିନି ମୁଣ୍ଡରେ ହାତ ଦେଇ ଖାଆନ୍ତି ହଁ ଚୁଟି ତମ ଖାଲି ଉଡ଼ି ଯାଉଛି ଖୁଡ଼ି ବିରିୟାନୀ ଖାଇବେ ଆଜି ଆମର ବିରିୟାନୀ ପାର୍ଟି ହବ ରାତିରେ ଆଉ ଫାଦର୍ସ ଡେ ଆଜି ତ
ତ ଭାଉଜ ତିନି ଦିନ ଆଗରୁ ଆମକୁ କାଲି ତ କହିଲେ ଦେବେ ଦେବେ ଦେବେ, ଆମେ ତ ଅନେଇକି ବସିଲା ବେଳକୁ ଦେଖିଲା ବେଳକୁ ଲାଷ୍ଟକୁ ନାନ୍ ଖାଇକି ଶୋଇଲୁ। ହଁ ପୁରା ଉପରକୁ ପଳେଇବା ଦାଦା ଯେ ଟ୍ରକ୍ ଯିବ କି ହେଲୋ କାହା ଭାତ ନ ଶୁଣୁ ଲକି ଦାବି ଦେଇଛି ଆଗ ଭାତ ତାର ଶୋଇଲା ତରକାରୀ କେତେ ନବ ସାଙ୍ଗମାନେ ଲକି ଖାଇବ ତରକାରୀ ତିନି ପ୍ଲେଟ୍ ଖାଇଲାଣି ପୁଣି ଆଉ ତିନି ପ୍ଲେଟ୍ ଖାଇବ ସମସ୍ତେ ମିଶିକି ଖାଇବ ଦେବି କି ଦରକାର କହୁନ ଦେବି କେତେ କୁହ ଏତିକି ଆଉ କାହା ଦେବି କୁହ ଆଉ କାହା ଦେବି ସମସ୍ତଙ୍କୁ ତ ଗଦେଇଛ ଯେତିକି ଖାଇବା ତ ନିଅ ଫୋପାଡ଼ିଲେ କ'ଣ ହବ ଲାଭ ଅଛି କିଛି ତ ସାଙ୍ଗମାନେ ସେଇ କଥା ଆଉ ବେଙ୍ଗ ଖାଇଲା ଦିନଠୁ ସିଏ ହେଇନା ଆଇଁଷ ଛାଡ଼ିଦେଇଛି ହଁ ଟି ଠିକ କଥା ଟି ଲକି ବେଙ୍ଗ ଖାଇଲା ଦିନଠୁ ଆଇଁଷ ଛାଡ଼ିଦେଇଛ ଟି ଭାବୁଛି ହାପୁଡ଼ି ହାପୁଡ଼ି ସାଙ୍ଗମାନେ ଖାଇଲେଣି ମାନେ କେମିତି ହାପୁଡ଼ି ହାପୁଡ଼ି ହଁ କାହିଁ ନେଉଳ କାହିଁ କାମି ଦେବ ନେଉଲ ସେ ଖୋଲା ହେଇଛି କି ତଡ଼ାଗେ ଦେଖୁଛ ତଡ଼ାଗେ କା ଆ ଆ ଆ କାହାକୁ ଦେଖିଲେ ବୋଧେ ପଳେଇବଣ୍ଡି ଦାଦା ତ ବାନ୍ଧବ ନ ଖୁଡ଼ି ହାତ କଣା କରିଦେବ ହଁ କ'ଣ ଦେବି ସବୁ ଖାଇକି ସବୁ କୋଥର କୋଥର ହେଇଯାଏ ସାଙ୍ଗମାନେ ସବୁ ଖାଇକି ସବୁ ମାନେ କୋଥରା କୋଥରା ସବୁ ହେଇଗଲେ ଇଏ ହେଲା ଛୁଆ ହାତୀ ଇଏ ବି ଛୁଆ ହାତୀ ଇଏ ବି ଛୁଆ ହାତୀ ଏଇଠି ବଡ଼ ହାତୀ ବହିଛି ଆଗୁଆ ଖାଇକି ଲୁଚି ହେଇଥିଲା ଏ ତୁ କ'ଣ ହସୁଛୁ ଏ ଅଳ୍ପ ଦିଟାକୁ ଦେ କି